ଗପଟିର ଶୀର୍ଷକ ବିଶ୍ୱାସ। ସେ ଆସିଥିଲା ଖୁଦ ନେବା ପାଇଁ। ବୁଧବାର ସାପ୍ତାହିକ ହାଟ ହେଲେ ସେ ଓ ତା ଭଳି ତା ସାଙ୍ଗମାନେ ଆସନ୍ତି ଖୁଦ ଓ ଅନ୍ୟାନ୍ୟ ଜିନିଷ ନେବା ପାଇଁ। ସେ ଆସିଥିଲା ପାହାଡ଼ର ଉପର ମୁଣ୍ଡରୁ। ମୁଁ ରହୁଥିଲି ତଳ ମୁଣ୍ଡରେ। ଖରା ଛୁଟିରେ ହଷ୍ଟେଲରୁ ଆସିଲେ ବାପାଙ୍କ ଦୋକାନ ଜଗେ। ବାପାଙ୍କ ଦୋକାନ ଜଗି ଜିନିଷପତ୍ର ଆଇତି କରି ରଖିଲେ ହାତ ଖର୍ଚ୍ଚ ମିଳେ। ସେଥିରେ ମୁଁ ଫୁଲକୁଣ୍ଡ ଆଉ ଗୋଲାପ ଚାରା କିଣେ। ତାକୁ ପଚାରିଲି, ଖୁଦ କ'ଣ କରିବୁ? ଖଣ୍ଡେ ଲୁଗାରେ ବାନ୍ଧିଥିବା କୁକୁଡ଼ାକୁ ଦେଖାଇ କହିଲା, ୟାରି ପାଇଁ। କୁକୁଡ଼ାଟିକୁ ସେ ଛୁଆ ଭଳି ରଖିଥିଲା। ପଚାରିଲି, ବିକିବୁ? ମୁଣ୍ଡ ହଲେଇ ନା କହିଲା। ତା ମୁଣ୍ଡ ହଲିଲା ବେଳେ ଗୋଟେ ବି ଚୁଟି କିନ୍ତୁ ହଲୁ ନଥିଲା ତା'ର। ମୁଣ୍ଡ ସାରା କ୍ଲିପ୍, ପଛଆଡ଼ିକି ଗୁଛେଇକି ଚୁଟି ବାନ୍ଧିଥିଲା। କାନ୍ଧ ଉପରେ ନିଜେ ବୁଣିଥିବା ଖାଦି ଚାଦର ତଥା ଖଣ୍ଡେ ଲେଙ୍ଗଟା ଭଳି କିଛି ପିନ୍ଧିଥିଲା। ତାହେଲେ କୁକୁଡ଼ା କ'ଣ କରିବୁ? ବଳି ପକେଇବି, ଦୃଢ଼ତାର ସହ କହିଲା। ମୋର ମନେ ପଡ଼ିଲା, ଛୋଟ ଥିବାବେଳେ ଟ୍ୟୁସନ୍ ସାର୍ ପଢ଼ାଉଥିବା ବେଳେ ବଳି କଥା କହନ୍ତି। ପାହାଡ଼ ଉପର ଲୋକମାନେ ଶାନ୍ତ, ସରଳ ଓ ଗୁଣିଆମାନେ ତାଙ୍କ ସେମାନଙ୍କୁ ଭକୁଆ ବନେଇବାର କୌଶଳ। କିଛି ଗୋଟାଏ ଅସୁବିଧା ହେଲେ ମଶାଣି ଯାଇ ପୂଜା କରନ୍ତି। ଗୁଣିଆ ଚାଉଳ, ଲଙ୍କା, ତେଲ, ଲୁଣ ସବୁ ମଗାଏ, ପୂଜା ହୁଏ। ତାପରେ ବଳି ପଡ଼େ, ଛେଳି ହଉ ତ କୁକୁଡ଼ା, ଏକା ଚୋଟରେ ଦିଗଡ଼। ମୁଣ୍ଡଟିକୁ ସେମିତି ନେଇଯିବାକୁ ନିର୍ଦ୍ଦେଶ ଦିଏ ଗୁଣିଆ। ପଛକୁ ନ ଫେରିବାର ସର୍ତ୍ତ ରଖେ। ଦେବତା ଖାଇବ ଗଣ୍ଡି ଆଉ ପାହାଡ଼ ମୁଣ୍ଡିଆ ଲୋକ ସେ ମୁଣ୍ଡଟା ଧରି ଆସି ପୂଜା କରିବ। ଏମିତି ଚାଲି ଆସିଛି କେଉଁ କାଳରୁ। ଲୋକଟାକୁ ପଚାରିଲି, କ'ଣ ପାଇଁ ବଳି ଦେବୁ? କହିଲା, ଝିଅ ଦେହ ଭଲ ନାହିଁ ତ, ସେଇଥିପାଇଁ। କିଛି ଦିନ ତଳେ ଖବରକାଗଜରେ ପଢ଼ିଥିଲି, ଝିଅମାନଙ୍କ ଅନୁପାତ ପୁଅମାନଙ୍କ ତୁଳନାରେ କମ୍ ହେବା କଥା। ମନରେ ଅନେକ ପ୍ରଶ୍ନ। ଲୋକଟା ତା ଝିଅକୁ ମାରିଦେବା ପାଇଁ ବଳିର ଆୟୋଜନ କରୁନାହିଁ ତ? ପୁଣି ପଚାରିଲି, ସତରେ ଝିଅ ଭଲ ହେଉ ବୋଲି ଚାହୁଁଛୁ? ସେ ହଁ ଭରିଲା। କହିଲି, ଏଇଠୁ ବିଷମକଟକ ହସ୍ପିଟାଲ ମାତ୍ର 8 କିଲୋମିଟର। ଟ୍ରେକର କିମ୍ବା ବସ୍ରେ ଗଲେ 10-20 ଟଙ୍କା ଖର୍ଚ୍ଚ ହେବ। ତା ପୁଣି ସରକାର ଡାକ୍ତରଖାନାରେ ଚିକିତ୍ସା ମାଗଣା। ସେଦିନ ଲୋକଟା ଢେର ବେଳ ଯାଏଁ ବସିଥିଲା। କେତେବେଳେ ଗଲା କେଜାଣି। ତାପରେ ବୁଧବାର ମୁଁ ପୁଣି ବାପାଙ୍କ ଦୋକାନ ଜଗିବାକୁ ଗଲି। ମା କହିଲା, ସେ ପାହାଡ଼ ଉପର ମୁଣ୍ଡର ଲୋକଟା ତୋତେ ଖୋଜୁଥିଲା। ପଚାରିଲି, କାହିଁକି? କହିଲା, ଲୋକଟା କହୁଥିଲା ତୁ କହିଲା ପରେ ସେ ତା ଝିଅକୁ ନେଇ ହସ୍ପିଟାଲ ଯାଇଥିଲା ଓ ତା ଦେହ ଭଲ ଅଛି। ମୋ ଓଠରେ ଚେନାଏ ଆତ୍ମସନ୍ତୋଷର ହସ ଖେଳି ଯାଉଥିଲା।